ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସବୁବେଳେ ଆଇଁଷ ଖାଇ ଖାଇ ବିରକ୍ତ ହେଇଯିବନି, ତେଣୁ ଆଜି ଗୋଟେ ସବୁ ପରିବା ପକାଇ ଭେଜିଟେବୁଲ୍, ବହୁତ ସାରା ଭେଜିଟେବୁଲ୍ ୟୁଜ୍ କରିକି ଆଜି ଆମେ ବନେଇବା ମିକ୍ସ ଭେଜ୍। ସେଥିପାଇଁ ମୁଁ ଏଠି ଫୁଲକୋବି, ବିନ୍ସ, ଆଳୁ, ଗାଜର, ଅମୃତଭଣ୍ଡା, କ୍ୟାପ୍ସିକମ୍ ସବୁ ଗୁଡ଼ାକୁ ଛୋଟ ଛୋଟ ପିସ୍ରେ ଦେଖନ୍ତୁ କାଟି ଦେଇଛି। ଏବେ ହଳଦୀ 1 ଚାମଚ, ଲୁଣ 1 ଚାମଚ ମିକ୍ସ କରିଦେବା। କଢ଼େଇରେ 2 ଚାମଚ ଅଏଲ୍ ଗରମ କରି ପରିବା ଗୁଡ଼ାକୁ ସେଥିରେ ସବୁ ଭାଜି ନେବା। ଏଠି ତା ପାଇଁ ମସଲା ପିଆଜ, ଟମାଟୋ, ଧନିଆ ପତ୍ର, ଲଙ୍କା, ଅଦା, ରସୁଣ, କାଜୁ ସବୁକୁ ଆମେ ପେଷ୍ଟ ବନେଇଦେବା। ଦେଖନ୍ତୁ ପରିବା ଗୁଡ଼ାକୁ ଆପଣ ଏଥିରେ ଆପଣଙ୍କ ମନ ଇଚ୍ଛା ପରିବା ଦେଇପାରିବେ। ଏଥିରେ ଛୋଟ ଛୋଟ ସଜନା ଛୁଇଁ ମୁଁ ପକାଇଛି। ମସଲା ଗୁଡ଼ାକୁ ଭଲ ଭାବରେ ଭାଜିଦେବା ଆମେ। ଏବେ ଟିକେ ଗ୍ରୀନ୍ ମଟର ସେଥିରେ ଏଡ଼୍ କରିବା। ଗ୍ରୀନ୍ ମଟରଟା ଟିକେ ପରେ ଏଡ଼୍ କରିବେ, କାହିଁକିନା ମସଲା ଟିକେ ଭାଜିବା ପାଇଁ ଲେଟ୍ ହେବ ସିଝିବା ପାଇଁ। ମଟରଟା ଜଲ୍ଦି, ମଟରଟା ଟିକେ ଜଲ୍ଦି ହେଇଯାଏ ଭାଜି। ସେଥିପାଇଁ ମୋ ପରିବା ଗୁଡ଼ାକ ଭାଜି ହେଇଗଲା ଭିତରେ, ସିଝିଗଲା ଭିତରେ ମଟର ଆମେ ପକାଇବା ଆଉ ଟିକେ ଭାଜି ନେବା। ଭଲ ଭାବରେ ଭାଜି ହେଇଗଲା ଦେଖନ୍ତୁ ଆମ ସବୁ ଭେଜିଟେବୁଲ୍ ଗୁଡ଼ାକ। ଏବେ ତାକୁ ଆମେ ଭଲ ଭାବରେ ଛାଣି ନେବା। ଏବେ କଢ଼େଇରେ 2 ଚାମଚ ତେଲ ନେଲି, ସେଥିରେ ଗୋଟା ଜିରା, ଛୋଟ ଅଲେଇଚ ଆଉ କିଛି ଗୋଟେ କଡ଼ିପତ୍ତା ପକାଇଲି। ଆଉ ସବୁ ଗୁଡ଼ାକ ଦେଖ, ଅଦା ରସୁଣ ମୁଁ ପେଷ୍ଟ ବନେଇ ନାହିଁ। ମୁଁ ଅଦା, ରସୁଣ, ପିଆଜ, ଟମାଟୋ, କାଜୁ ସବୁ ଗୁଡ଼ାକୁ ଏଇଠି ଆମେ ଭାଜି ନେବା 2-3 ମିନିଟ୍। ଦେଖନ୍ତୁ ଭଲ ଭାବରେ ଭାଜି ନେବା ମସଲା ଗୁଡ଼ିକୁ। ଦେଖନ୍ତୁ ଭଲ ଭାବରେ ଆମେ ଭାଜି ନେଲୁ। ଭାଜି ନେଲା ପରେ ଟିକେ ସମୟ ଛାଡ଼ିବା ତାକୁ, ଥଣ୍ଡା, ତାକୁ ଥଣ୍ଡା ହେବା ପାଇଁ। ସେଥିରେ ଆମେ ଏଡ଼୍ କରିବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଏବେ ଏହାକୁ ଆମେ ପେଷ୍ଟ ବନେଇଦେବା। ସେଥିରେ ମୁଁ ଟିକେ ଧନିଆ ଗୁଣ୍ଡ ବି ଦେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ମସଲାଟା ଦେଖ କେତେ ବଢ଼ିଆ ସେ ଭାଜି ହେଇ, ମସଲା ବଢ଼ିଆ ସେ ଭାଜି ହେଇଗଲା ପରେ ଆମେ ଏହାର ପେଷ୍ଟ, ଥଣ୍ଡା ହେଇଗଲା ପରେ ଆମର ୟାର ପେଷ୍ଟ ବନେଇଦେବା। ଏବେ କଢ଼େଇରେ 1 ଚାମଚ ଅଏଲ୍ ଦେଇ ଆମେ ପେଷ୍ଟ କରି ରଖିଥିବା ଯେଉଁ ମସଲାଟିକୁ ଏଡ଼୍ କରିଦେବା। ଭଲ ଭାବରେ ଟିକେ ଭାଜି ନେବା 2 ମିନିଟ୍, ତାପରେ ସେଥିରେ ଆମେ ପାଣି ଏଡ଼୍ କରିବା। ଆଗରୁ ତ ଆପଣମାନେ ସବୁ ପ୍ରକାର ଭେଜିଟେବୁଲ୍ ଖାଇଥିବେ ମିକ୍ସ ଭେଜ୍ ବନେଇକି। ଏଇ ଟେକ୍ନିକ୍ରେ ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଆଉ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ ମୁଁ କ'ଣ କଲି, ସେଇ ଯେଉଁ ମସଲା ବନେଇଥିଲି ଗ୍ରାଇଣ୍ଡିଙ୍ଗ ଜାର୍ରେ, ତା ସେଥିରେ ଟିକେ ପାଣି ଦେଇ ଏଥିରେ ଏଡ଼୍ କରିଦେଲି। ଏବେ ଆମେ ଯେଉଁ ଭାଜି ରଖିଥିବା ପରିବାକୁ ସେଥିରେ ଏଡ଼୍ କରିଦେବୁ। ସବୁ ଗୁଡ଼ାକ ଏଡ଼୍ କରିଦେବୁ। ଦେଖନ୍ତୁ ମସଲା ଆମର ବଢ଼ିଆ ସେ ହେଇଯାଇଛି, କାହିଁକିନା ଟିକେ ପାଣି ଦେଲା ପରେ ମସଲାରୁ ଦେଖନ୍ତୁ ଅଏଲ୍ ଉପରକୁ ଉଠି ଆସିଛି, ମାନେ ଆମର ମସଲା ପ୍ରପର୍ ରେଡ଼ି। ମସଲାର ଆଉ କିଛି ସ୍ମେଲ୍ ଆସିବ ନାହିଁ। ଆମର ମସଲା ପୁରା ଏବେ ପ୍ରପର୍ଲି ରେଡ଼ି ଅଛି, ତା'ର ଅଏଲ୍ଟି ଉପରକୁ ଉଠି ଆସିଛି। ଏବେ ଆମେ ଏଥିରେ ଏଡ଼୍ କରିଦେଲୁ ସବୁ ଭଜା ହେଇ ରଖିଥିବା ଆମର ପରିବା ଗୁଡ଼ାକ। ପିଲାମାନେ ଯଦି ଆପଣଙ୍କର ଭେଜିଟେବୁଲ୍ ଖାଇବା ପାଇଁ ଇଚ୍ଛା କରୁନାହାନ୍ତି, ଏମିତି ଥରେ ମିକ୍ସ ଭେଜ୍ ବନେଇକି ତାଙ୍କୁ ରୁଟି ସହିତ ଖାଇବାକୁ ଦିଅନ୍ତୁ, ଦେଖିବେ ସିଏ ଆରାମସେ ଖାଇନେବେ। ସବୁ ପରିବା ବି ଖାଇବେ ଆଉ କରିବେ ନାହିଁ, ସବୁ ପରିବା ଖାଇପାରିବେ। ଏଇଥିରେ ଆମେ କରିଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା 5 ମିନିଟ୍। ଭଲ ଭାବରେ ଦେଖନ୍ତୁ ଫୁଟ ଆସିଗଲା ପରେ ବାସ୍ ଆମର ପ୍ରସ୍ତୁତ ଏବେ ଭେଜ୍, ମିକ୍ସ ଭେଜ୍ କରି। ଏଥିରେ ଟିକେ ଧନିଆ ପତ୍ର ଆମେ ଏଡ଼୍ କରିବା। ଏବେ ଧନିଆ ପତ୍ର ଟିକେ ଦେଲେ ତା'ର ସ୍ୱାଦଟା ଟିକେ ଅଧିକା ଆସେ। ତ ଆପଣମାନଙ୍କର ପ୍ରସ୍ତୁତ ଭେଜ୍ କରି ୟା ମିକ୍ସ ଭେଜ୍ କରି ୟାକୁ ରୁଟି ସହିତ ଖାଆନ୍ତୁ, ଭାତ ସହିତ ଖାଆନ୍ତୁ, ସମସ୍ତ ଖାଇପାରିବେ। ଏଥିରେ ଛୋଟରୁ ବଡ଼ ସମସ୍ତେ ଏନ୍ଜୟ କରନ୍ତୁ। ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରନ୍ତୁ ମୋ ଚ୍ୟାନେଲ୍କୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କୁହନ୍ତୁ।